ଭ୍ୟାକ୍ସିନ୍ ଆସିକି ପହଞ୍ଚି ଯାଇଛି ଏବଂ ଆଜି ଆମେ ତାକୁ 3 ଜାଗାକୁ ମଧ୍ୟ ତାକୁ ସ୍ଥାନାନ୍ତରିତ କରିଛୁ ଯେଉଁ ଏଜ୍ ରିକ୍ୱାୟାରମେଣ୍ଟ ଆମ ଜିଲ୍ଲାକୁ 7000 କୋଭିସିଲ୍ଡ ଦିଆଯାଇଛି ଏବଂ ଆସନ୍ତାକାଲି ସକାଳ 10 ଏଇଟା ଆରମ୍ଭ ହେବ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା ଲଞ୍ଚିଂ ପରେ ତାପରେ ଆମକୁ ଇନ୍ଷ୍ଟ୍ରକ୍ସନ୍ସ ଅଛି ଏଇଠି ଆରମ୍ଭ କରିବା ପାଇଁ ତା ପାଇଁ ଆପଣ ସବୁ ଦେଖିଛନ୍ତି ପର୍ଯ୍ୟାପ୍ତ ବ୍ୟବସ୍ଥା ଯେଉଁ ପ୍ରୋଟୋକଲ୍ ଅଛି ସେ ପ୍ରୋଟୋକଲ୍ ହିସାବରେ ତାର ବ୍ୟବସ୍ଥା କରାଯାଇଛି ଏବଂ ଆମେ ଆଶା କରିବା ନିଶ୍ଚିତ ଭାବରେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବି ଏଇଟା ମଧ୍ୟ ଇନ୍ଷ୍ଟ୍ରକ୍ସନ୍ସ ଅଛି ଗଭର୍ଣ୍ଣମେଣ୍ଟର ଏବଂ ହେଲ୍ଥ ଡିପାର୍ଟମେଣ୍ଟର ଯେ ଇଲେକ୍ସନ୍ ବୁଥ୍ ଭଳିଆ ଏଇଟା ଆମକୁ କଭର୍ କରିବାକୁ ପଡ଼ିବ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରିବି ଯେ ଯେଉଁଠି ସ୍କ୍ରିନିଂ ହେଉଛି ଯେଉଁଠି ପ୍ରଥମେ ଗାର୍ଡ଼ ରହିବେ ସେ ତାଙ୍କର ଆଇ କାର୍ଡ଼ କିମ୍ବା ଯାହା କିଛି ଚେକ୍ କରିବେ ସେଥିପାଇଁ ସେଠି ଆପଣମାନଙ୍କର ସେଇଟା ପ୍ରବେଶ ଦ୍ୱାରା କେବଳ ଯେଉଁ ଲୋକକୁ ପଞ୍ଜୀକୃତ କରିଥିବ ସେଇ ଲୋକ ଯାହାକୁ ସେ ସେକେଣ୍ଡ ଭ୍ୟାକ୍ସିନେସନ୍ ଅଫିସର ଯିଏ ଅଛନ୍ତି ସେ ତାକୁ ଚେକ୍ କରିବେ ଏବଂ ସେଇଟା ହେଉଛି ଆମର ଲକ୍ଷ୍ମଣ ରେଖା ତାପରେ ଅନ୍ୟମାନେ କେହି ଯିବା କଥା ନୁହଁ ତାପରେ ସେ ଭ୍ୟାକ୍ସିନ୍ ନେଲା ପରେ ଗୋଟେ ଆମର ୱେଟିଂ ସ୍ପେସ୍ ଅଛି ତାଙ୍କୁ 30 ପର୍ଯ୍ୟନ୍ତ ଅବଜରଭେସନ୍ରେ ରଖାଯିବ ତାଙ୍କର କାଳେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କି ଏବଂ ଯଦି କୌଣସି ଲୋକ ବ୍ୟକ୍ତିର ପାର୍ଶ୍ୱ ପ୍ରତିକ୍ରିୟା ଥାଏ ତାହେଲେ ତା ପାଇଁ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୃକ୍ତ ମେଡ଼ିକାଲ ଅଫିସର କିମ୍ବା ଡକ୍ଟର ତା ପାଇଁ ମଧ୍ୟ ତାଙ୍କୁ ଯାହା କିଛି ତାଙ୍କର ପ୍ରୋଟୋକଲ୍ ହିସାବରେ କରିବା ପାଇଁ ବ୍ୟବସ୍ଥା କରାଯାଇଛି ମୁଁ ଏଠି ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରିବି ଯେ ଆଶା କରିବା ଆମେ ନିଶ୍ଚିତ ଭାବରେ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ଏବଂ ଫ୍ରଣ୍ଟଲାଇନ୍ ୱାର୍କର୍ସମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ହେଇଛି 9345 ବ୍ୟକ୍ତି ବିଶେଷଙ୍କର ହେଲ୍ଥ ୱାର୍କର୍ ଫ୍ରଣ୍ଟଲାଇନ୍ ୱାର୍କର୍ସଙ୍କର ପଞ୍ଜୀକୃତ ହୋଇଛି ଏବଂ ଏହି 4 ଜାଗାରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଧନ୍ୟବାଦ 7% ପ୍ରଥମ ଫେଜ୍ରେ ଆସିଛି ୟା ଭିତରେ ସେମାନେ ଇମିଡିଏଟଲି ମଧ୍ୟ ସେକେଣ୍ଡ ଫେଜ୍ରେ ବାକି ତାକୁ ପଠେଇବେ ସେଥିରେ କୌଣସି ଅସୁବିଧା ହେବ 6300 ମାନେ ଲୋକଙ୍କ ପାଇଁ ଡୋଜ୍ ହେବ ୱେଷ୍ଟେଜ୍ ମିଶେଇକରି ସେ ଆସି 7600 ଡୋଜ୍ ପଠେଇଛନ୍ତି ହେଇପାରେ ନା ସେଥିପାଇଁ ସେଇ ହିସାବରେ 1.1% ୱେଷ୍ଟ ହେଇପାରେ